ସୁସ୍ୱାଗତମ୍ ଭାଇ ଭଉଣୀମାନେ, ଆଜି ଆସ ଗପଟିଏ ଶୁଣିବା। ଗପଟିର ନାମ ପରସ୍ପର ସହଯୋଗ। ତାହେଲେ ଚାଲ ଶୁଣିବା। ବହୁତ ଦିନ ତଳର କଥା, ଦେବତା ଓ ଅସୁରମାନେ ନିଜ ନିଜ କାର୍ଯ୍ୟରେ ବ୍ୟସ୍ତ ଥିଲେ। ଦେବତାମାନେ ସମସ୍ତଙ୍କୁ ସାହାଯ୍ୟ କରୁଥିଲେ, ତେଣୁ ସମସ୍ତେ ତାଙ୍କୁ ପୂଜା କରୁଥିଲେ। କିନ୍ତୁ ଅସୁରମାନେ ବଡ଼ ଦୁଷ୍ଟ ଥିଲେ, ସମସ୍ତଙ୍କୁ ହଇରାଣ କରୁଥିଲେ, କେହି ସେମାନଙ୍କୁ ପୂଜା କରୁନଥିଲେ। ଏଥିପାଇଁ ସେମାନେ ଦେବତାଙ୍କ ସହ କଳି କରୁଥିଲେ। ଦିନେ ଅସୁରମାନେ ସୃଷ୍ଟିକର୍ତ୍ତା ବ୍ରହ୍ମାଙ୍କ ପାଖରେ ଯାଇ ପହଞ୍ଚିଲେ। ଦେବତାମାନଙ୍କ ବିରୋଧରେ କହିଲେ। ବ୍ରହ୍ମା କହିଲେ, ଏହା ତୁମ୍ଭମାନଙ୍କର ଭୁଲ ଧାରଣା। ପ୍ରକୃତରେ ତୁମ୍ଭମାନଙ୍କ ମଧ୍ୟରେ ପରସ୍ପର ସହଯୋଗ ଅଭାବ କାରଣରୁ ଏପରି ହେଉଛି। ବ୍ରହ୍ମା ଯେତେ ବୁଝାଇଲେ ବି ସେମାନେ ବୁଝିଲେ ନାହିଁ। ସେମାନେ ବ୍ରହ୍ମାଙ୍କୁ ଗାଳି କରି ଫେରି ଆସିଲେ। ଏହାପରେ ବ୍ରହ୍ମା ଅସୁରମାନଙ୍କୁ ଉଚିତ ଶିକ୍ଷା ଦେବା ପାଇଁ ଏକ ଉପାୟ ବାହାର କଲେ। ସେ କହିଲେ, ଆଜି ମୋ ତରଫରୁ ଏକ ଭୋଜିର ଆୟୋଜନ କରାଯିବ। ସମସ୍ତ ଦେବତା ଓ ଅସୁର ଏହି ଭୋଜି ଖାଇପାରିବେ। ସମସ୍ତେ ଆସି ପହଞ୍ଚିଲେ। ଏହି ସମୟରେ ବ୍ରହ୍ମା ଭୋଜି ଖାଇବାର ନିୟମ କହିଲେ। ସମସ୍ତେ ଧାଡ଼ିରେ ବସିବେ ଏବଂ ନିଜ ହାତର କହୁଣୀ ଭାଙ୍ଗିବେ ନାହିଁ। ହାତ ସିଧା ରଖି କ୍ଷୀରି ଖାଇବେ। ଅସୁରମାନେ ବଡ଼ ଅସୁବିଧାରେ ପଡ଼ିଲେ। କହୁଣୀ ବଙ୍କା ନକରି ହାତରେ କ୍ଷୀରିକୁ ଉପରକୁ ନେଇ ପାଟିକୁ ପକାଇଲେ କ୍ଷୀରି ତଳେ ପଡ଼ିଲା, କିନ୍ତୁ ପାଟି ଭିତରକୁ ଗଲା ନାହିଁ। ସେମାନେ ଭୋକରେ ରହିଲେ। କିନ୍ତୁ ଦେବତାମାନେ ଧାଡ଼ି କରି ମୁହାଁମୁହିଁ ହୋଇ ବସିଗଲେ। ଯାହା ଆଗରେ ଯିଏ ବସିଲେ ସିଏ ତାଙ୍କୁ ହାତ ସିଧା କରି ଖୁଆଇଦେଲେ। ସେମାନେ ଖୁସିରେ କ୍ଷୀରି ଖାଇଦେଲେ। ଶେଷରେ ବ୍ରହ୍ମା ଅସୁରମାନଙ୍କୁ କହିଲେ, ଦେବତାମାନେ ପରସ୍ପର ସହଯୋଗ କରି ଆନନ୍ଦରେ କ୍ଷୀରି ଖାଇଲେ, କିନ୍ତୁ ତୁମମାନଙ୍କର ସହଯୋଗ ନଥିବାରୁ କ୍ଷୀରି ଖାଇପାରିଲ ନାହିଁ। ଅସୁରମାନେ ନିଜର ଭୁଲ ବୁଝିପାରିଲେ। ଏଇ ଗପଟିରୁ ଆମେ ଶିଖିବାକୁ କ'ଣ ପାଇଲୁ? ଆମେ ଏହା ଶିଖିଲୁ ଯେ ସମସ୍ତେ ସମସ୍ତଙ୍କୁ ସହଯୋଗ କରିବା, ପରସ୍ପର ସହଯୋଗ କଲେ, ମିଳିମିଶି ରହିଲେ ଆମର କାମ ସୁନ୍ଦର ଏବଂ ସହଜ ଭାବରେ ହୋଇପାରିବ। ଏଣୁ ସମସ୍ତେ ମିଳିମିଶି ରହିବା, ପରସ୍ପର ସହଯୋଗ କରିବା। ଏତିକିରେ ଏହି ଗପଟି ଶେଷ ହେଲା। ଧନ୍ୟବାଦ।